3 July 2012 ସଚିବାଳୟରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଏକ ବୈଠକ ହୋଇଥିଲା, ଯେଉଁଥିରେ କି ବିଏମ୍ସିର ବିଭିନ୍ନ ଅଫିସରମାନେ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ମାଉସୀ ମା ଛକଠାରୁ କଳ୍ପନା ଛକ ଯାଏ ଏକ ଓଭରବ୍ରିଜ୍ ନିର୍ମାଣ ହେବ। ତେଣୁ 24 ସେପ୍ଟେମ୍ବର 2012 ଲେଟର ନମ୍ବର 4888 ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମେଣ୍ଟେନାନ୍ସ 2 ବିଏମ୍ସି ଓ ଚିଫ୍ ଇଞ୍ଜିନିୟର୍ସ ରୋଡ୍ସକୁ ଜଣାଇଥିଲେ ଯେ ଓଭରବ୍ରିଜ୍ ନିର୍ମାଣ ନେଇ ଯୋଜନା ଥିବାରୁ ସେ ସ୍ଥାନରେ ଉତ୍କଳ ଗ୍ୟାଲେରିଆ ମଲ୍କୁ କୌଣସି ସୌନ୍ଦର୍ଯ୍ୟକରଣ ପାଇଁ ଅନୁମତି ଦିଆଯାଇପାରିବ ନାହିଁ। କିନ୍ତୁ ସେହିଦିନ ହିଁ ବିଏମ୍ସିର କିଛି ଅଫିସର ସରକାରଙ୍କ କୌଣସି କଥାକୁ କର୍ଣ୍ଣପାତ ନକରି ଉତ୍କଳ ବିଲ୍ଡର୍ସକୁ ମଲ୍ ଆଗରେ ସୌନ୍ଦର୍ଯ୍ୟକରଣ ପାଇଁ ଅନୁମତି ଦେଇଥିଲେ ବୋଲି ବିଜେପି ଅଭିଯୋଗ କରିଛି। ଏପରିକି ମଲ୍କୁ ବଞ୍ଚାଇବା ଉଦ୍ଦେଶ୍ୟରେ ବିଜେପି କଲେଜ, ଭଞ୍ଜକଳା ମଣ୍ଡପ, ରାଜ୍ୟ ସଂଗ୍ରହାଳୟ ଓ ବିଏମ୍ସିର ନିଜ ପାଚେରୀ ଭାଙ୍ଗିବା ପାଇଁ ବିଏମ୍ସି ଯୋଜନା କରିଛି ବୋଲି ବିଜେପି କହିଛି। ଏହା ସହ ଖୁବ୍ ଶୀଘ୍ର ଉତ୍କଳ ଗ୍ୟାଲେରିଆ ମଲ୍ ଆଗରେ ଥିବା ବେଆଇନ ସୌନ୍ଦର୍ଯ୍ୟକରଣକୁ ଭାଙ୍ଗିବା ସହ ବିଏମ୍ସି କମିଶନରଙ୍କୁ ବରଖାସ୍ତ କରାଯାଉ ବୋଲି ଦାବି କରିଛି ବିଜେପି। ଏବେକାର ଯେ ବିଏମ୍ସି କମିଶନର ଅଛନ୍ତି ଚୌଧୁରୀ ବାବୁ, ତାଙ୍କର ପୁରୁଣା ରେକର୍ଡ ଅଛି ମଲ୍ ମାନଙ୍କୁ ସୁରକ୍ଷା ଦେବାରେ, ଆପଣମାନେ ଦେଖିଛନ୍ତି। ତେଣୁ ସେଫ୍ଟି ଅତି ତୁରନ୍ତ ଛାଡ଼ନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଅତି ଶୀଘ୍ର ବିଏମ୍ସି କମିଶନରଙ୍କୁ ସେ ପୋଜିସନରୁ ତୁରନ୍ତ ବଦଳି କରାଯାଉ ବା ସେଠାରୁ ତୁରନ୍ତ ତାଙ୍କୁ ପଢ଼ାଯାଉ। ନଚେତ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯଦି ଏ କଥାକୁ ସରକାର କର୍ଣ୍ଣପାତ ନ କରନ୍ତି ତାହେଲେ ଆଗାମୀ ଦିନରେ ଲଢ଼େଇ ଆମେ ରାଜରାସ୍ତାକୁ ନେବୁ, ଏହା ବିରୁଦ୍ଧରେ ଜୋରଦାର ସଂଗ୍ରାମ କରିବୁ। ଅନ୍ୟପଟେ ବିଜେପିର ଅଭିଯୋଗ ଉପରେ ଅଜବ ପ୍ରତିକ୍ରିୟା ରଖିଛି ଶାସକ ଦଳ ବିଜେପି। ମଲ୍ର ବେଆଇନ କାର୍ଯ୍ୟ ଉପରେ ପଦୁଟିଏ ଦିନ କହି ପ୍ରସଙ୍ଗକୁ ବାହାରାଇବା ପାଇଁ ଚେଷ୍ଟା କରିଛି ବିଜୁ ଜନତା ଦଳ। ଆମ ଦଳ ମତରେ ଗୋଟେ ଛୋଟିଆ ଜିନିଷ ହେଉଛି ଯେ ଆମେ ସମସ୍ତେ ଜାଣିଛେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଭୁବନେଶ୍ୱର ୟୁନିଟ୍ରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ, କଳହ ଏବଂ ତାଙ୍କ ଭିତରେ ଗୋଟେ ଗୋଟେ ଅବିଶ୍ୱାସର ବାତାବରଣ ବର୍ତ୍ତମାନ ଚାଲିଛି। ସେ ଯେଉଁ ଅବିଶ୍ୱାସର ବାତାବରଣକୁ ସେମାନେ ଜାଣି ଶୁଣିକିରି ତାଠାରୁ ଦୂରେଇକି ଗୋଟେ ନୂଆ ଷ୍ଟୋରି କରିବା ପାଇଁ ଆଜିର ଏଇ ଯେଉଁ ଷ୍ଟେଟମେଣ୍ଟ ଦେବା ପାଇଁ ଆଟେମ୍ପ୍ଟ କରିଛନ୍ତି। ଗୋଟିଏ ପଟେ ନୟନଜୁରୀ କିସମର ଜମିରେ ବେଆଇନ ଭାବେ ଉତ୍କଳ ଗ୍ୟାଲେରିଆ ମଲ୍ ସୌନ୍ଦର୍ଯ୍ୟକରଣ କରିଛି, ଆଉ ବିଏମ୍ସି ସବୁ ଜାଣିଶୁଣି ମଧ୍ୟ କାହିଁକି ଓ କାହା ଇସାରାରେ ମଲ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ତାହା ଏକ ବଡ଼ ପ୍ରଶ୍ନ। ହେଲେ ଅନ୍ୟପଟେ ମଲ୍ର ମନମାନି ଉପରେ ବିଜେଡି କିଛି ନ କହିବା ଓ କେବଳ ରାଜନୈତିକ ପ୍ରତ୍ୟାରୋପ କରିବା ପ୍ରସଙ୍ଗକୁ ଆହୁରି ସନ୍ଦେହଜନକ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଓ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ। The Argus.in